ତ ସୁଭଦ୍ରାକୁ ନେଇକି ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ଯେଉଁ ମହିଳାମାନେ ପାଇନଥିଲେ ସୁଭଦ୍ରା ଟଙ୍କା, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ସେ ପାଇବାକୁ ଯାଉଛନ୍ତି ସୁଭଦ୍ରାର ତୃତୀୟ କିସ୍ତି। ସେ ପୁଣି 1 ନଭେମ୍ବର, ମାନେ ଆଜି ହିଁ ପାଇବେ ସୁଭଦ୍ରା ଟଙ୍କା, ଆଜି 4ଟା ସୁଦ୍ଧା ନିଜେ ପ୍ରଭାତୀ ପରିଡ଼ା କହିଦେଇଛନ୍ତି। ଆଉ ଯେଉଁ ମହିଳାମାନେ ପାଇନାହାନ୍ତି, ସେ କେବଳ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁ ମହିଳାମାନେ ପାଇଛନ୍ତି, ବାଇଚାନ୍ସ ତାଙ୍କୁ ଯାଇପାରେ ପୁଣି ସେ ପଇସା, ଏଇ ସୁଭଦ୍ରା ଟଙ୍କା ତୃତୀୟ କିସ୍ତି। ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ବି ମିଳିବ, ଏଇଟା ନୂଆ ଅପଡ଼େଟ୍ ଆସିଛି। ଆଉ ଯେଉଁ ମହିଳାମାନେ ପାଇନାହାନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଦେଖିବା, ଯଦି ବିଶ୍ୱାସ ନ ହେଉଛି ତାହେଲେ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣି ନିଅନ୍ତୁ। ଦେଖନ୍ତୁ, ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ହବ। ବହୁତ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତା ମାନେ, କର୍ମୀମାନେ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି କି ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ମିଳିବ। ଟୋଟାଲ ରୂପରେଖ 1 ତାରିଖରେ ବାହାରିବ। ତାର ରୂପରେଖ ଫାଇନାଲ ହବ, 1 ତାରିଖ ସୁଦ୍ଧା ତାର ଆସିଯିବ। ତ ଯେମିତିକି ଆପଣମାନେ ନିଜେ ଶୁଣିପାରିଲେ, ନିଜେ ପ୍ରଭାତୀ ପରିଡ଼ା କହିଲେ, ଯେଉଁ ମହିଳାମାନେ ପାଇନଥିଲେ ଏଇ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି, ସେମାନେ ତୃତୀୟ କିସ୍ତିରେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଟଙ୍କା। ଆଉ ଯେଉଁ ମହିଳାମାନେ ପାଇଛନ୍ତି, ସେମାନଙ୍କୁ ବାଇଚାନ୍ସ ଯାଇପାରେ, କାହିଁକିନା ସେ ଛେକେରୁ ଡବଲ ବି ପାଇସାରିଲେଣି। ହେଲେ ଯେଉଁ ମହିଳାମାନେ ପାଇନାହାନ୍ତି, ସେହି ହିତାଧିକାରୀ ମାନଙ୍କୁ ମିଳିବ 1 ନଭେମ୍ବରରେ, ମାନେ ଆଜି ମିଳିବାକୁ ଯାଉଛି। ଆଜି 4ଟା ସୁଦ୍ଧା ମିଳିଯିବ। ତ ଦେଖିଲେ, ଆଜିର ଟପିକ୍ ଏଇଆ ଥିଲା। ତ ଯେଉଁ ମହିଳାମାନେ ପାଇନାହାନ୍ତି, ସେମାନେ ଧୈର୍ଯ୍ୟ ରଖନ୍ତୁ, ଆଜି 4ଟା ସୁଦ୍ଧା ମିଳିଯିବ ତାଙ୍କୁ ସୁଭଦ୍ରାର ତୃତୀୟ କିସ୍ତି। ଲିଷ୍ଟ ବି ପଳେଇ ଆସିଛି। ତ ନିଜେ ପ୍ରଭାତୀ ପରିଡ଼ା ବି କହିଦେଲେ। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।